ଆରେ ମତେ ଗୋଟେ କଥା କହିଲ, ତମମାନେ ଆଜି ହାଟ କରିବ ବୋଲି ଆସିଥିଲ ଟି? ହଁ ତମମାନେ ହାଟ ଭିତରକୁ ଗଲ, ମତେ ବାହାରେ ଚପଲ ଜଗେଇ ଦେଇକି ଗଲ। ଦେଖିଲା ବେଳକୁ ତମମାନଙ୍କର ପନିପରିବା କାଇଁ? ଓହୋ ପରିବା ହେଇଟି ଆରେ ଇଏ କଣ ଗୋଟେ ଗୋଟେ ପନିପରିବା ନେଇ ଯାଇଛ? ଓହୋ ତମେ ବୋଧେ ବୁଝି ପାରୁନ। ଭାଇ ହାତଟା ତମେ ବୋଧେ ବୁଝି ପାରୁନ। ଯୁଗ ଥିଲା ଲୋକ 2 ଟଙ୍କା ନେଇକି ଯାଉଥିଲେ, ବସ୍ତାରେ ବସ୍ତାଏ ପରିବା ନେଇକି ଆସୁଥିଲେ। ତାପରେ ଯୁଗ ପୁଣି ପରିବର୍ତ୍ତନ ହେଲା, ଲୋକ 10 ଟଙ୍କା ନେଇକି ଗଲେ ଆଉ ବ୍ୟାଗରେ ବ୍ୟାଗ ପରିବା ନେଇକି ଆଇଲେ। ତାପରେ ପୁଣି ଯୁଗ ପରିବର୍ତ୍ତନ ହେଲା, ଲୋକମାନେ 100 ଟଙ୍କା ନେଇକି ଗଲେ ଆଉ ପଲିଥିନରେ ପରିବା ନେଇକି ଆଇଲେ। ତାପରେ ପୁଣି ଯୁଗ ପରିବର୍ତ୍ତନ ହେଲା। ଭାଇ ହାତଟା ଆଉ ମୁଁ କଣ କହୁଥିଲି, ଏବେ ପୁଣି ଯୁଗ ପରିବର୍ତ୍ତନ ହେଲା, ଆମେ 500 ଟଙ୍କା ନେଇକି ଯାଇଥିଲେ ଆଉ ପକେଟରେ ପରିବା ଧରିକି ଆଇଲେ। ଓହୋ ଗୋଟେ କଲର ରହିଯାଇଛି କି? ଆସ ଏ ଜଟା ଭାଇ ଭାରି ଭୁକ ହେଲାନି, ବିସ୍କୁଟ ମିଚର ହେଲେ ଟିକେ ବ୍ୟବସ୍ଥା କର, ମୁଁ ଖାଇବି।